ପ୍ରତିଦିନର ଚିନ୍ତା ଓ ପ୍ରାର୍ଥନା ସ୍ୱାମୀ ପରମାନନ୍ଦ। ଜୁନ୍ 1 ଦିନଟିର ପ୍ରଧାନ ଚିନ୍ତା। ବିଶ୍ୱାସ ଅତୁଟ ରଖ। ବିଶ୍ୱାସ ଜୀବନକୁ ଗୌରବମଣ୍ଡିତ କରେ। ବିଶ୍ୱାସ ହିଁ ଚିତ୍ତକୁ ଊର୍ଦ୍ଧ୍ୱଗତି କରାଏ। ସ୍ମରଣୀୟ ପଂକ୍ତି। ବିଶ୍ୱାସର ଅଗ୍ନିଶିଖା କରେ ମୋ ଜୀବନର ସଂକୀର୍ଣ୍ଣ ଦୂରାରୋହ ପଥେ ଆଲୋକ ସ୍ଫୁରଣ। ହେ ମୋର ବିଶ୍ୱାସ, କେତେ ଶତବାର ଆସ ତୁମେ ଉଦ୍ଧାର କରିବାକୁ ମତେ, ଯେବେ ମୁଁ ହୁଏ ଅସହାୟ ଦ୍ୱିଧାଗ୍ରସ୍ତ। ଜଡ଼ସମ ଏ ଜୀବନର ଅନ୍ଧକାର କୋଣେ ସ୍ୱର୍ଗର ସମ୍ପଦ ତୁମେ, ତବ ଅଲୌକିକ ପ୍ରଭା ଭରିଲା ମୋର ଜୀବନ। ତୁମର ଉଜ୍ଜ୍ୱଳ ବିଭା ଦେଲା ନବ ଦୃଷ୍ଟି ମତେ, ଚାଲିବି ଏବେ ମୁଁ ତାହାର ଆଲୋକେ। ଜୀବନର ଉଜ୍ଜ୍ୱଳ ପଥେ କରି ସ୍ମରଣ ଦିବ୍ୟ ପୁଣ୍ୟ ଜ୍ୟୋତି ଯେ ତୁମର। ନୀତି ଉପଦେଶ। ତୁମ ଜୀବନରେ ଏପରି ଏକ ମୂଳ ଉପାଦାନର ପ୍ରୟୋଜନ, ଯାହା ତୁମକୁ ଊର୍ଦ୍ଧ୍ୱକୁ ତୋଳି ଧରିବ, ସାହସ ଓ ଉଦ୍ଭାବନୀ ଶକ୍ତି ଦାନ କରିବ। କୌଣସି ସମୟରେ ତୁମେ ନିଜକୁ ଏକାକୀ, ଅସହାୟ ବା ପରିତ୍ୟକ୍ତ ମନେ କରିବ ନାହିଁ। ବିଶ୍ୱାସ ବଳରେ ହିଁ ସକଳ ମଙ୍ଗଳମୟ ହୁଏ। ବିଶ୍ୱାସ ଜୀବନକୁ ସମୃଦ୍ଧ କରେ, ସତ୍ୟ ବୁଦ୍ଧି ଦାନ କରେ। ପ୍ରାର୍ଥନା। ହେ ପ୍ରଭୁ, ତୁମେ ସକଳ କଲ୍ୟାଣର ଉତ୍ସ। ମୁଁ ଯେପରି ଅବିଚଳିତ ବିଶ୍ୱାସର ସଙ୍ଗେ ନିଃସ୍ୱାର୍ଥ ଓ ଊର୍ଦ୍ଧ୍ୱ ମନା ହୋଇ ପୂଜା ଓ କାର୍ଯ୍ୟ କରିବାକୁ ଶିଖିବି। ମୁଁ ଯେପରି ଶକ୍ତି, ମନରେ ତେଜ ଓ ଉନ୍ନତ ପ୍ରେରଣା ଏବଂ ଶାନ୍ତି ଲାଭ କରିବି। ତୁମର ପୁଣ୍ୟ ଶାନ୍ତି ମୋର ହୃଦୟ ମନ ପ୍ରାଣକୁ ପରିପୂର୍ଣ୍ଣ କରିବ।